दिअसिली काठीरे अयोध्या राम मंदिरर प्रतिकृति गढ़िले शिल्पी शाश्वत 936 दिअसिल काठीरे से एही कारीगरटी प्रस्तुत करिछंती। एही कारीगरटी को गढ़िबा पई पुरीर शिल्पी शाश्वत साहूंकु 6 दिन समय लागिथिबा बेले 7 सेंटीमीटर ओसार ओ 14 सेंटीमीटर लंबर एही कृतिटी खूब आकर्षणीय होई पारिछि। ମୁଁ ଡିଏସିଲ କାଠୁ ଦ୍ୱାରା ପ୍ରଭୁ ଅୟୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଡିଏସିଲ କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ତ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅୟୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ଓ ସମ୍ବର୍ଦ୍ଧିତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉ ଏହାକୁ ମୁଁ ନିର୍ମାଣ କରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।